ସମ୍ବଲପୁର ବରେଇପାଲି ଥାନା ଅଞ୍ଚଳରୁ ଜଣେ ଲୋକଙ୍କର ଘରୁ ହୋଇଥିବାର ଚୋରି ଘଟଣାରେ ସମ୍ବଲପୁର ପୁଲିସ 6 ଅଭିଯୁକ୍ତଙ୍କୁ ଗିରଫ କରିଛେ। ତାର ସାଙ୍ଗେ ଚୋରି ହୋଇଥିବାର ଲ୍ୟାପଟପ୍, 21,000 ଟଙ୍କା, ତାର ସାଙ୍ଗେ ଯାହା ବି ସୁନା ରୂପା, ଇ ସବୁକେ ବି ପୁଲିସ ଉଦ୍ଧାର କରିଛେ। ଇ ଘଟଣାରେ ପୁଲିସ 2 କାର ସାଙ୍ଗେ ବହୁତଟେ ମୋବାଇଲ ଫୋନ, ଟିଭି, ଘରର ତାଲା ଭାଙ୍ଗିକରି ଚୋରି କରିବାର ଲାଗି ବ୍ୟବହାର ହେଉଥିବାର ସବୁ ଜିନିଷ୍କେ ବି ଉଦ୍ଧାର କରିଛେ ପୁଲିସ। ଇ ଘଟଣାରେ ଗିରଫ ସବୁ 6 ଅଭିଯୁକ୍ତ ବରଗଡ଼ନୁ ଆସିକରି ଚୋରଉଥିବାର ବେଲ୍କେ ସବୁ ଅଭିଯୁକ୍ତଙ୍କର ନାଁ ବରଗଡ଼ ଆର୍ ବଲାଙ୍ଗୀର ଜିଲ୍ଲାନେ ଭିନ୍ ଭିନ୍ ଥାନାନେ ଭିନ୍ ଭିନ୍ ଅପରାଧିକ ମାମଲା ଆଘନୁ ରୁଜୁ ହୋଇଥିବାର ନେଇକରି ସମ୍ବଲପୁର SDPO ସୂଚନା ଦେଇଛନ୍। ଏଇଟା ଯେମିତିକି ମୁଁ କହୁଥିଲି, ଏମାନେ ଆମର ଗୋଟେ ବାଲାଜୀ ନଗର ଅଛି ଡେନ୍ସବର୍ଗରେ, ସେଠି ପ୍ରଦୀପ ରଣା ବୋଲି କମ୍ପ୍ଲେଣ୍ଟ ଅଛନ୍ତି। ତାଙ୍କ ଘରେ କେହି ନଥିଲା ବେଳେ ଆମର 5 ଆକ୍ୟୁଜ୍ ପଶିକିରି ତାଙ୍କ ଘରୁ, ଯେଉଁଟାକି ମୁଖ୍ୟ ଆକ୍ୟୁଜ୍ ଅଛି ଗୁଡ୍ଡୁ ଆଲିଆସ ମହେଶ ଶର୍ମା ଆଣ୍ଡ ଉଣ୍ଡୁ ଘନଶ୍ୟାମ ଘାସି, ତା ସାଙ୍ଗରେ ତାର ଆସୋସିଏଟ୍ ମାନେ ଅଛନ୍ତି। ସେମାନେ ଗୋଟେ ବର୍ଣ୍ଣା ଗାଡ଼ିରେ ବରଗଡ଼ରୁ ଆସୁଥିଲେ, ଆସିଲା ବେଳେ ମୋବାଇଲ ମାନେ ସୁଇଚ୍ ଅଫ୍ କରିଦେଉଥିଲେ ରାସ୍ତାରେ, କୌଣସି ଟ୍ରାକିଂ ଯେମିତି ତାଙ୍କୁ କେହି କରି ନପାରିବେ ବୋଲି। ଆଉ ସେମାନେ ଘର ପାଖରେ ରହି ପଶିକି ଘର ଏଇ ଯେଉଁ ଇନ୍ଷ୍ଟ୍ରୁମେଣ୍ଟ ଯେଉଁଟା ସବୁ ତାଙ୍କଠୁ ସିଜ୍ ହେଇଛି ତାକୁ ୟୁଜ୍ କରିକିରି ହାଉସ୍ ବ୍ରେକିଂ କରୁଥିଲେ, ଏବଂ ହାଉସ୍ ବ୍ରେକିଂ କରିକିରି ଘରୁ ସବୁ ସାମାନ ଚୋରି କରିକିରି ନେଇଯାଉଥିଲେ। ଆଉ ଏଇ ଇନ୍ଷ୍ଟାଣ୍ଟ କେସ୍ରେ ଆମେ ସେମାନେ ଗୋଟେ ଯେଉଁଟା ଡେଙ୍ଗସରଗିର ସେ ଘରୁ ସେମାନେ ପ୍ରାୟ 30,000 ଟଙ୍କା, ଗୋଟେ ଲ୍ୟାପଟପ୍ ଆଉ 41 ଗ୍ରାମ୍ସର ସୁନା ନେଇଯାଇଥିଲେ ଚୋରି କରିକିରି। ତ ସେଗୁଡ଼ାକ ଫଲୋଅପ୍ କରିକିରି ଆମେ ଭର୍ଣ୍ଣା ଗାଡ଼ିକୁ ସିଜ୍ କରିଛୁ। ଆଉ ତା ସାଙ୍ଗରେ ଆଉ ଗୋଟେ ଗାଡ଼ି ମଧ୍ୟ ସିଜ୍ ହେଇଛି, ଯେଉଁଟାକି ମଧ୍ୟ ସେମାନେ କ୍ରାଇମ୍ରେ ୟୁଜ୍ କରୁଥିଲେ, ତାହା ଜଣାପଡ଼ିଛି ଇନ୍ଭେଷ୍ଟିଗେସନ୍ରେ। ଆଉ ତାଙ୍କଠାରୁ ଲ୍ୟାପଟପ୍, ଭର୍ଣ୍ଣା ଗାଡ଼ି ପ୍ଲସ୍ କ୍ୟାସ୍ ମଧ୍ୟ ସିଜ୍ ହେଇଛି। ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଯାହା ହେଇଥିଲେ ତାକୁ ମେଲ୍ଟେଡ଼୍ କରିଦେଇଥିଲେ, ମେଲ୍ଟେଡ଼୍ ଫର୍ମରେ ମଧ୍ୟ ସେଗୁଡ଼ାକୁ ସିଜ୍ କରାଯାଇଛି। ମୋବାଇଲ ତ 20 ମୋବାଇଲ ତାଙ୍କଠୁ ରିକଭରି ହେଇଛି, ଆଉ ଲ୍ୟାପଟପ୍ ମଧ୍ୟ ରିକଭରି ହେଇଛି। ସେଗୁଡ଼ାକର ବର୍ତ୍ତମାନ ସୁଦ୍ଧା ଓନରସିପ୍ ଆମେ ଏଷ୍ଟାବ୍ଲିଶ୍ କରିବାକୁ ଚେଷ୍ଟା କରୁଛୁ, ଯେଉଁ ଯାହାର ଓନରସିପ୍ ହେବ ସେ ଅନୁସାରେ କ୍ୟାସ୍ କ'ଣ ରେଜିଷ୍ଟର କରିକି ତାଙ୍କୁ ଇନଭଲ୍ଭ କରାଯାଉଛି। ସମ୍ବଲପୁରରୁ ଦେଖୁଥିଲେ ପ୍ରୀତି ସୁନାଙ୍କ ରିପୋର୍ଟ।